ଜୟ ଜଗନ୍ନାଥ। ତ ମୁଁ ଏଠି ସକାଳୁ ଉଠିଲା ବେଳକୁ ଦେଖନ୍ତୁ ମାଙ୍କଡ଼ ଡାକୁଛି ଝରକା ପଟେ। ତ ତାକୁ ସେଇଠୁ ବିସ୍କେଟ୍ ମୁଁ ଦେଲି ଖାଇବା ପାଇଁ। ଆଉ ଦେଖନ୍ତୁ, ସିଏ ପୁରା ଇଆଡ଼େ ସିଆଡ଼େ ଅନଉଛି ବିସ୍କେଟ୍ ନ ଖାଇକି। ମାନେ ଗୋଟେ ବଡ଼ ମାଙ୍କଡ଼ ଅଛି, ଯିଏକି ଖାଇଲା ଟାଇମ୍ରେ ଆସିକି ପୁରା ଜୋର ଜବରଦସ୍ତ ମାଡ଼ି ବସୁଛି। ତ ସେଥିପାଇଁ ସେ ମାନେ ବିସ୍କେଟ୍ ଯେତିକି ନ ଖାଉଛି, ସେତିକି ଚାରିଆଡ଼କୁ ଅନଉଛି କାଳେ ଆସୁଥିବ ବୋଲି। ତ ମୁଁ ଏଇଠି ତାକୁ ବିସ୍କେଟ୍ ଦେଇ ସାରିଲା ପରେ ମୁଁ ରୋଷେଇ କରିବାକୁ ଯେହେତୁ ବାହାରିଥିଲି, ତ କବାଟଟା ମୁଁ ଦେଉଥିଲି। ଦେଖନ୍ତୁ, ଏଇଠି ସେ କବାଟଟାକୁ କେମିତି ଠେଲିକି ମାନେ ପେଲୁଛି। ମୋତେ ଆହୁରି ବିସ୍କେଟ୍ ସେ ମାନେ ମୁଁ ଦେବି ତାକୁ, ସେ ଖାଇବ ବୋଲି। ଦେଖନ୍ତୁ, ଏଇଠି କେତେ ଜୋରେ ଝରକା ମୋ ସହିତ ମୋତେ ପ୍ରେସ୍ କରୁ ମାନେ ପେଲୁଛି। ତ ସେଇଠୁ ତାକୁ ପୁଣି ମୋତେ ଭଲ ଲାଗିଲାନି ଦେଖିକି, ତ ତାକୁ ପୁଣି ବିସ୍କେଟ୍ ମୁଁ ଦେଇଦେଲି। ତ ସେ ସେଠୁ ଖାଇକି ପଳେଇଥିଲା। ତ ତାପରେ ମୁଁ ରୋଷେଇ ଘରକୁ ପଳେଇ ଆସିଥିଲି। ରୋଷେଇରେ ଆଜି ଟିଫିନ୍ ଥିଲା ରୁଟି ସନ୍ତୁଳା। ରୁଟି ସନ୍ତୁଳା କରିଦେଇକି ମାମାଙ୍କର ଖୁଡ଼ିଙ୍କର ଏଠି ମସଲା, ଯେହେତୁ ଆଜି ନନଭେଜ୍ ବାରି ଥିଲା, ତ ନନଭେଜ୍ରେ ଆଜି ଚିକେନ୍ ଥିଲା, ମାଛ ତ ନଥିଲା, ଅଣ୍ଡା ଥିଲା ଆଉ ଘାଣ୍ଟ ଗୋଟେ ଚିଙ୍ଗୁଡ଼ି ପଡ଼ିକି, ମାଛ ମୁଣ୍ଡ ପଡ଼ିକି ସବୁ ହେଇଥିଲା। ଆଉ ଶୁଖୁଆ ଭଜା ହେଇଥିଲା, ମାଛ ମଞ୍ଜି ଭଜା ହେଇଥିଲା। ମାମାଙ୍କର ଖୁଡ଼ିଙ୍କର ଏଠି ପୁରା ପରିବାପତ୍ର କାଟିକି ସବୁ ବସା ବସି କରିଦେଇଥିଲେ। ମୁଁ ସେପଟେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଟିକେ ବଛା ବଛି କରିଦେଉଥିଲି। ତାପରେ ଚିକେନ୍ ବାଛି ଦେଇଥିଲି। ତ ଏପଟେ ଦୁଇ ପଟେ କଢ଼େଇରେ ଦୁଇଟା ଆଇଁଷ ବସେଇ ଦେଇକି ଗୋଟେ ରୋଷେଇ କରିଦେଇଥିଲେ ଅଧା ଅଧି। ମୁଁ ଖାଲି ଚିକେନ୍ କରି ବସେଇଦେଲି ଆଉ ଚିକେନ୍ଟାକୁ ଭଲସେ କଷେଇକି ରଖିଦେଇଥିଲି। ତ ରୋଷେଇ ସାରିକି ଆସିଲା ବେଳକୁ ଭାବିଲି ଟିକେ ରେଷ୍ଟ ନେଇଯିବି, କିନ୍ତୁ ରେଷ୍ଟ କଲେ ବି ଆଇଲା ବେଳକୁ ମୋର କଲର୍ ଡବା ମନକୁ ମନ ପଡ଼ିଯାଇଥିଲା, ଟିକେ ଅସାଇଜ୍ରେ ଥୁଆ ହେଇଥିଲା। ତାକୁ ଆସି ବସିକି ଏଠି ସଜାଡ଼ିଲି ଗୋଟି ଗୋଟି କରିକି। ମୋତେ ମାନେ ଯେତେ ମୁଁ ଭାବେ ରେଷ୍ଟ ନେବା ପାଇଁ ଟିକେ, ତାପରେ ତାପରେ କାମ ପଡ଼ିଯାଇଥାଏ। ତ ବେଳେବେଳେ ତ ମନକୁ ଆସେ, ଭଗବାନ ମୋତେ ପୃଥିବୀ ପୃଷ୍ଠକୁ କାହିଁକି ପଠେଇଛନ୍ତି? ଆର ଜନ୍ମରେ କିଛି ବୋଧେ ଋଣ ରହିଯାଇଥିଲା। କିନ୍ତୁ ପୁଣି ବେଳେବେଳେ ମନକୁ ଆସେ, ନା ନା, ଏଇ କିଛି ଗୋଟେ କାମ ବୋଧେ ଆର ଜନ୍ମରେ ଠକିଥିଲି, ସେଥିପାଇଁ ଏ ଜନ୍ମରେ ମୋତେ ଖାଲି କାମ କରିବା ପାଇଁ ପଠେଇଛନ୍ତି। ତ ତାପରେ ଗୁରୁବାର ଥିଲା, ଘର ଦ୍ୱାର ପୋଛାପୋଛି କରିଦେଇଥିଲି। ଆଜିର ଦିନ ମାନେ ଏମିତି ସବୁ ଥିଲା। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।